Hello friends, Jay Jagannath, welcome my YouTube ତ channel. Friends, ଆପଣମାନଙ୍କୁ କହିବି ଆଜି ମୁଁ ସକାଳୁ ସକାଳୁ କ'ଣ ପାଇଁ ପୁରା ସଜ ହେଇଛି ଆଉ କୁଆ ବାବା ବି କ'ଣ ପାଇଁ ସଜ ହେଇଛନ୍ତି। ତ ଆପଣମାନଙ୍କ ପାଇଁ ଏଇଟା ରହିଲା ସରପ୍ରାଇଜ୍। ଆପଣମାନେ ଏମିତିଆ ବ୍ଲଗ୍କୁ ମୋର କଣ୍ଟିନ୍ୟୁ କରି ଦେଖନ୍ତୁ। ତ ମୁଁ କ'ଣ କରୁଛି, କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଏମିତି ରେଡ଼ି ସେଡ଼ି ହେଇଛି ଉଠିଲା ସକାଳୁ, ମାନେ 7:30 ପାଖାପାଖି ହେଇଗଲାଣି। ତ କାହିଁକି ମୁଁ ଏମିତିଆ ସଜ ହେଇଛି, ଆପଣମାନଙ୍କୁ ଜଣାଉଛି। ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁ ଯିବା ପାଇଁ। ତ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ରୁଦ୍ରଙ୍କୁ ଆଉ ହର୍ଷିତଙ୍କୁ, ଆମକୁ ଛାଡ଼ିବାକୁ ଆସିଛନ୍ତି ଗାଡ଼ି ପାଖକୁ। ତମ ପାଇଁ ଝିଅ ଦେଖାହେବ ହେଲା। ମୁଁ ତାଙ୍କୁ ଚିଡ଼ଉଛି, ସେ ତାର ମୁହଁ ଲୁଚଉଛନ୍ତି। ଯେହେତୁ ସେ ଉଠିଲା ସକାଳୁ ଉଠିକି ଆସିଛନ୍ତି, ତ ମୁହଁ ଦେଖି ଧୋଇନାହାନ୍ତି, ତ ଆମକୁ ମୁହଁ ଲୁଚଉଛନ୍ତି। ତ ଫାଇନାଲି ଆମେମାନେ ସବୁ ରେଡ଼ି ହେଇଗଲୁ, ଯିବୁ। ଯିବୁ ମାନେ ହେଉଛି ଆଜି ଯିବୁ ଆମେ କୋରାପୁଟ। ତ ଆପଣମାନଙ୍କୁ କୋରାପୁଟର କ'ଣ କ'ଣ, କେଉଁ ଜାଗାକୁ ଆମେ ଯାଉଛୁ ଆଉ କ'ଣ ସବୁ ସେଇଠି ଅଛି, ଆପଣମାନଙ୍କୁ ମୁଁ ଆଜି ହୋଲ୍ ଡେରେ ଦେଖେଇବି ଆଜିର ମୋ ବ୍ଲଗ୍ରେ। ତ ଆମେ ଫାଇନାଲି ମାଲକାନଗିରି ଛାଡ଼ିକି ଆସି ଗୋବିନ୍ଦପାଲି ପହଞ୍ଚି ଗଲୁଣି। ଯେହେତୁ ସକାଳୁ ଉଠିକି ଚା ଫା ବି ଟିକେ ବି ପିଇନୁ, ଘରୁ ଜଲ୍ଦି ବାହାରି ପଡ଼ିଲୁ। ଏଇଠି ଟିକେ ଚା ହେଇଗଲା, ତା ସହିତ ଟିକେ ମାଉଥ୍ ଫ୍ରେଶ୍ ପାଇଁ ଏଇଠି ଚୁଇଙ୍ଗମ୍ ଟିକେ ନେଇକି ପଳେଇ ଆସିଲି। ତ ଗାଡ଼ି ଚାଲିଲା ଆମର କୋରାପୁଟ ଅଭିମୁଖେ। ଆପଣମାନଙ୍କୁ ଦେଖାଉଛି, ହେଉଛି ଏଇଟା ହେଉଛି ଗୋବିନ୍ଦପାଲି ପରପରର ଘାଟିର ଦୃଶ୍ୟ, ଯେଉଁଟାକି ବହୁତ ଥଣ୍ଡା ବି ଟିକେ ଲାଗୁଛି। ଆସିକି ଆମେ ପହଞ୍ଚିଗଲୁ ବୈପାରିଗୁଡ଼ା। ତ ବୈପାରିଗୁଡ଼ାରେ ଆମେ ଏଇଠି ଟିକେ ଟିଫିନ୍ ବନ୍ଦ କଲୁ। ଟିଫିନ୍ରେ ଆମେ ଆଣିଲୁ ଦୋସା ଆଉ ଇଡ଼ଲି। ତ ଏଇଠି ସମସ୍ତେ ଖାଇଲୁ। ଭାଇ ଏଇଠି ଖାଉଛନ୍ତି। ବହୁତ ଦିନ ପରେ ମୁଁ ଏଇଠି ଗ୍ଲାସ୍ ଇଡ଼ଲି ଦେଖିଲି। ତ ଆମର ଖାଇବା ସରିଲା, ପୁଣି ଆମେ ବାହାରି ପଡ଼ିଲୁ। ପାଗ ବି ଆଜି ପୁରାପୁରି ମାନେ ଗୁମସୁମ କରିଦେଇଛି। ଖରା ନାହିଁ, ପୁରା ମେଘୁଆ ଟାଇପ୍ର କରିଛି, ଯେଉଁଟାକି ଥଣ୍ଡା ଟିକେ ଲାଗୁଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜୟପୁର। ଜୟପୁର ଟିକେ କ୍ରସ୍ କରିକି ଏଇଠି ବାବା, ଭାଇ, ଭାଉଜ ସମସ୍ତେ ଆସିବେ। ତ ସେମାନଙ୍କୁ ନେଇକି ଆସିବୁ। ସେମାନେ ନବରଙ୍ଗପୁରରୁ ଆସିଲେ, ସେମାନଙ୍କୁ ନେଇକି ଆମେ ଯିବୁ କୁଆଡ଼େ? କୋରାପୁଟ ଯିବୁ। ଏବେ ହେଲା 10ଟା 11 ହେଇଗଲାଣି ପାଖାପାଖି। ଆମେ ଅପେକ୍ଷା କରିଛୁ, ମାନେ ଚାଲିଛୁ ବାଟରେ, ଅପେକ୍ଷା କରିଛୁ ଯେଉଁ ବୋଲି। ଏଇଟା ଆପଣ ଦେଖୁଛନ୍ତି ଓଭର ବ୍ରିଜ୍ ଟାଇପ୍ର ଯେଉଁ କରିଛନ୍ତି। ବି ଡ଼ି କଲେଜର ଛୁଆମାନେ ସେ ରାସ୍ତାରେ ଦେଇକି ଯିବେ, ଯେଉଁଟାକି ଡାଇରେକ୍ଟ କଲେଜରେ ପହଞ୍ଚିବେ। ବହୁତ ଭଲ ବ୍ୟବସ୍ଥାଟେ କରିଛନ୍ତି। ତ ଫାଇନାଲି ଭାଉଜ, ଭାଇ, ବାବା ସବୁ ପଳେଇ ଆସିଲେ। ଆମେ ଚାଲିଲୁ କୋରାପୁଟ। ହେ ଗୁଡ୍ଡୁ। ତ ଫାଇନାଲି ଆମେ ଏଇଠି, ଆରେ ଆରେ ଆରେ, ଏମାନଙ୍କୁ ଟିକେ ଦେଖିଦିଅନ୍ତୁ। ତିନି ଜଣ ପଛରେ ବସିଛନ୍ତି, ଆମେ ସବୁ ଆଗୁଆ ବସିଛୁ। ଏଇଠି ଅଜା ପାଖେ ବସିଛି ଅଙ୍କୁ, ବାବା ବସିଛନ୍ତି। ତ ଚାଲିଲୁ, ବହୁତ ମଜା ବି ଲାଗିଲା ଆଜିର ମାନେ ଆମର get together, family get together. ତ ଫାଇନାଲି ଆମେ ପହଞ୍ଚିଗଲୁ କୋରାପୁଟ। କୋରାପୁଟ ପହଞ୍ଚିକି ଏଇଟା ଆପଣମାନେ ଦେଖିଥିବେ ଚନ୍ଦନ ପୋଖରୀ, ଆମର ପୁରୁଣା ପାର୍କଟା ଘର ପାଖରେ। ଯିଏ ବି କୋରାପୁଟ ଲୋକ ହେଇଥିବ, ସେ ଜାଣିଥିବେ, ବହୁତ ଭଲ ଏରିଆଟା। ପୁଣି କୋରାପୁଟରେ ଆମେ ଟିକେ ଟାଉନ୍ ବୁଲିଲୁ। ଯେହେତୁ ଜଣଙ୍କର ଭୋଜି ଥିଲା, ବହୁତ କ୍ଲୋଜ୍ ଫ୍ରେଣ୍ଡ, ତ ତାଙ୍କର ରିସେପସନ୍ ପାର୍ଟି ଆମେ ଆଟେଣ୍ଡ କରିବା ପାଇଁ ଆସିଥିଲୁ। ତ କୋରାପୁଟ ଆସିକି ଆମର ପୁରୁଣା ଘର ଏଇଟା, ଯେଉଁଟାକି ଆମେ ଡି ଏନ୍ କେ କଲୋନୀରେ ରହୁଥିଲୁ। ଏଇଟା ହେଉଛି ଦେଖନ୍ତୁ ଡି ଏନ୍ କେ କଲୋନୀ ଯିବା ପାଇଁ ରୋଡ଼। ଏଇ ରାସ୍ତା ଦେଇକି ଆମେ, ଏଇଟା ମୋ ସାଙ୍ଗ ଘର। ଏଇ ରୋଡ଼ରେ ମୋ ସାଙ୍ଗ, ମୋ ପିଲାବେଳର ସାଙ୍ଗ। ଆଉ ଏଇଟା ହେଉଛି ଆମର ଡି ଏନ୍ କେ କଲୋନୀ ଯିବା ରୋଡ଼ଟା। ଯିଏ ବି ଜୟପୁର କୋରାପୁଟ ଲୋକ ହେଇଥିବେ, ସେ ଜାଣିଥିବେ ଏ ଏରିଆ। ଏଇଠି ଆମେ ପ୍ରାୟ 18ରୁ 19 ବର୍ଷ କ୍ୱାର୍ଟରରେ ରହିଲୁ। ଯେହେତୁ ବାବା ଆମର ଜୁଡ଼ିସିଆଲ କୋର୍ଟ କ୍ଲର୍କ ଥିଲେ, ତ ଆମେ କ୍ୱାର୍ଟର ପାଇଥିଲୁ ଏଇଠି। ତ ଚାଲନ୍ତୁ ଦେଖେଇବି ଆମ ପୁରୁଣା ବନ୍ଧୁ। ଏଇଟା ହେଉଛି ଆମ କ୍ୱାର୍ଟର, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ କ୍ୱାର୍ଟରରେ ଆମର ବହୁତ ସ୍ମୃତି ରହିଛି। ଦେଖନ୍ତୁ, ହଁ, ଆମେ ଏଇ କ୍ୱାର୍ଟରରେ ରହୁଥିଲୁ। ବାବା ରିଟାୟାର୍ଡ଼ ହେଇସାରିଲା ପରେ ଆମେ ଏଇ କ୍ୱାର୍ଟର ଛାଡ଼ିଲୁ। ତ ସେଇ ପୁରୁଣା ସ୍ମୃତିକୁ ଆଉ ଟିକେ ତାଜା ତାଜା କରିବୁ, ମନେ ପକାଇବୁ ବୋଲି ଯେହେତୁ କୋରାପୁଟ ଆସୁଛୁ, ଏମାନେ ମାନେ କ୍ୱାର୍ଟରର ସମସ୍ତେ ଅଛନ୍ତି, ପୁରୁଣା ଷ୍ଟାଫ୍ ଅଛନ୍ତି ବାବାଙ୍କର, ସେମାନଙ୍କ ସହିତ ଟିକେ ମିଶିବାକୁ ଆମେ ଗଲୁ। ମାଉସୀ ଭାଉଜଙ୍କୁ ବି ଦେଖିଲୁ, ଯେଉଁଟାକି ଆମ ବାବାଙ୍କର ପୁରୁଣା ଷ୍ଟାଫ୍। ସେମାନଙ୍କ ସହିତ ଦେଖାହେଲା, ବହୁତ ଖୁସି ଲାଗିଲା। ଭାଇନା, ଭାଉଜ ସମସ୍ତେ ଠିଆ ହେଇଛନ୍ତି, ତ ଖୁସି ଲାଗିଲା। ଆଉ କେତେ ଜଣଙ୍କୁ ମିସ୍ କରିଗଲୁ, ସେମାନେ ନଥିଲେ। ତ କ୍ୱାର୍ଟର ଛାଡ଼ିକି ଆମେ ପଳେଇ ଆସିଲୁ। ଏଇଠି ବାବାଙ୍କ ଷ୍ଟାଫ୍ ଜଣେ ଅଛନ୍ତି, ତାଙ୍କ ଘରକୁ। ସେ ଏଲ୍ I C office ପାଖାପାଖି ରହୁଛନ୍ତି, ଯେଉଁଟାକି ଆମର ଏଇଟା ପୂଜାରୀପୁଟ ଲାଇନ୍। ତ ସେଇଠି ତାଙ୍କ ଘରକୁ ଆସିଲୁ। ତ ସମସ୍ତଙ୍କ ଘରକୁ ଏମିତି ଟିକେ ଟିକେ ଆମେ ବୁଲିବାକୁ ଗଲୁ, ବହୁତ ମଜା ଲାଗିଲା। ତ ପୁରୁଣା ଲୋକଙ୍କୁ ଦେଖିଲେ ତ ମାନେ ଖୁସି, ବହୁତ ଭଲ ଲାଗେ। ଏଇଠି ଆମେ ଅଭି ଭାଇନାଙ୍କ ଘରକୁ ପଳେଇ ଆସିଲୁ। ଏଇଠି ତାଙ୍କ ଘରେ ଆମେ ଟିକେ ଫଟୋ ଫଟୋ କାଢ଼ିଲୁ। ଏଇ ଦୁଇ ଜଣ ଷ୍ଟୁଡେଣ୍ଟ ଯେହେତୁ ମୋ ଅପାର, କେତେ ବଡ଼ ବଡ଼ ହେଇଗଲେଣି। ମଜା ଲାଗିଲା ବି, ଖୁସି ଲାଗିଲା ଦେଖିକି। ଆମେ ଏଇଠି ଟିକେ ଫଟୋ ସଟୋ କାଢ଼ିଲୁ। ଆଉ ସେଠୁ ଆମେ ବାହାରି ପଳେଇଲୁ, ଆସିଲୁ ଅପାଙ୍କର ଗୁରୁମା ଘର। ମୋ ଅପା ଯେଉଁ ଅଛନ୍ତି, ତାଙ୍କ ଗୁରୁମାଙ୍କ ଘର, ତାର ଶିଶୁ ମନ୍ଦିର ଷ୍ଟାଫ୍ ଯିଏ, ତାଙ୍କ ଘରେ ତାଲା, ସେ ନାହାନ୍ତି। ତ ପଳେଇଲୁ ଆମେ ଯାହାର ରିସେପସନ୍ ପାର୍ଟି। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ସୁଜାତାଙ୍କ ଘରେ। ମାନେ ସୁଜାତା ଯିଏ ହେଉଛନ୍ତି, ତାଙ୍କ ଭାଇ ମ୍ୟାରେଜ୍ କଲେ, ତ ତାଙ୍କର ଆଜି ରିସେପସନ୍ ପାର୍ଟି ଥିଲା। ତ ଚାଲନ୍ତୁ ଦେଖେଇଦେବି, ତାଙ୍କର ୱାଲ୍ରେ ତାଙ୍କ ନାଁ ଲେଖା ହେଇଛି। ଆଚ୍ଛା, ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରକାଶ ରୋଡ଼ ସୁଭଦ୍ରା, ଯେଉଁଟାକି ତାଙ୍କେ ଏଇ ପୂଜାରୀପୁର ଲାଇନ୍ରେ ରୁହନ୍ତି। ତାଙ୍କ ଘର ଏଇଟା, ବହୁତ ସୁନ୍ଦର ସଜେଇଛନ୍ତି। ତାପରେ ଆମେ ପଳେଇ ଆସିଲୁ ଯେଉଁଠି ତାଙ୍କେ ରିସେପସନ୍ ପାର୍ଟି ଦିଅନ୍ତି। ଏଇଟା ହେଉଛି ପୂଜାରୀପୁରରେ କଲ୍ୟାଣ ମଣ୍ଡପ ହେଇଛି, ବହୁତ ସୁନ୍ଦର ସଜେଇଛନ୍ତି। ବାହାରେ ଆମେ ସବୁ ଯାକ ଫ୍ୟାମିଲି, ବାବା, ଭାଇ, ମାନେ କୁଆ ବାବା, ସମସ୍ତେ ମିଶିକି ଫଟୋ ସଟୋ କାଢ଼ିକି ଆମେ ଗଲୁ, ଭିତରକୁ ଏଣ୍ଟ୍ରି ମାରିଲୁ। ତ ଆପଣମାନେ ଦେଖୁଛନ୍ତି, ସବୁ ସାଙ୍ଗ ହେଇକି ମିଶିକି ଯାଉଛୁ। ଏଇ ଏରିଆରେ ସେ ରିସେପସନ୍ ପାର୍ଟି କରିଥିଲେ। ତ ଚାଲନ୍ତୁ ଭିତରକୁ ଯିବା। ଆପଣମାନଙ୍କୁ ଦେଖାଉଛି ସେମାନଙ୍କର ଏଣ୍ଟ୍ରି କେମିତି। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ଠିଆ ହେଇଛନ୍ତି ପୁଅ ବୋହୂ। ତ ରିସେପସନ୍ ପାର୍ଟିରେ ସେମାନେ ଏଇଠି ଅଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି ସେମାନଙ୍କର ଏଣ୍ଟ୍ରିଟା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ବାବାଙ୍କର ବହୁତ ସାରା ପୁରୁଣା ଦୋସ୍ତ ମିଶିଗଲେ, ବାବାଙ୍କ ଷ୍ଟାଫ୍ ଜଣେ, ତ ତାଙ୍କ ଝିଅ, ମାଉସୀ ସବୁ ଆସିଥିଲେ। ଏଇଟା ହେଉଛି ତାଙ୍କ ଏଣ୍ଢା ଦୁଲ୍ହନ ଏଣ୍ଟ୍ରି କରୁଛନ୍ତି। ବହୁତ ସୁନ୍ଦର ଲାଗିଲା, ଭଲ ବି ଲାଗିଲା। ଦେଖନ୍ତୁ, ଏମିତି ଦେଖୁ ଦେଖୁ ପ୍ରାୟ ପାଖାପାଖି ହେଇଗଲାଣି 2ଟା, 2:30 ପାଖାପାଖି ହେଇଗଲାଣି। ତାପରେ ଆମେ ସମସ୍ତେ ଭୋଜି ଖାଇବାକୁ ଗଲୁ। ଏଇଟା ସେଇ କଲ୍ୟାଣ ମଣ୍ଡପଟା। ଆପଣମାନେ ବି ଯିଏ କୋରାପୁଟ ରହିଥିବେ, ସେ ଜାଣିଥିବେ, ପୂଜାରୀପୁରରେ ଏଇଟା ହେଉଛି ଗୋଟେ କଲ୍ୟାଣ ମଣ୍ଡପ ଅଛି। ବହୁତ ଭଲ ଆରେଞ୍ଜମେଣ୍ଟ ବି କରିଥିଲେ। ଭଲ ଲାଗିଲା, ଭୋଜି ତ ବହୁତ ଟେଷ୍ଟ ଥିଲା। ତ ଆମେ ଏଇଠି ଟିକେ ରହିଗଲୁ ଜଷ୍ଟ ଏଇଟା ସବୁ ଦେଖିବା ପାଇଁ, ଖୁସି ଲାଗେ ଦେଖିବା ପାଇଁ। ତ ଫାଇନାଲି ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭଲ ଲାଗୁଛି ଦୁଲ୍ହା ଦୁଲ୍ହନଙ୍କର ଡାନ୍ସ। ତ ଫାଇନାଲି ଏସବୁ ଦେଖିକି ଆମେ ଗଲୁ ଭୋଜି ଖାଇବାକୁ। ଫାଇନାଲି ସମସ୍ତେ ପଳେଇ ଆସିଲୁ ଏଇଠିକୁ, ମାନେ ବାହାରକୁ। ସେଇଟା ହେଉଛି ଭିତରେ। ଏଇଠି ସମସ୍ତେ ଭାଉଜ, ଭାଇ, ସମସ୍ତେ ଆସିଥିଲେ। ସବୁ ସାଙ୍ଗ ହେଇକି ଖାଇଲୁ। ଦେଖନ୍ତୁ, ଆଇଟମ୍ ସବୁ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଚିକେନ୍ ପକୋଡ଼ା, ଯେଉଁଟାକି ଷ୍ଟାର୍ଟରରେ ବନେଇଥିଲେ, ଆଉ ଚିପ୍ସ ବନେଇଥିଲେ ସାଧା ଲୋକଙ୍କ ପାଇଁ। ସହିତ ହେଇଥିଲା ବିରିୟାନୀ, ହ୍ୱାଇଟ୍ ରାଇସ୍, ଡାଲି ବି ହେଇଥିଲା, ଆଉ ମଟନ୍ ବି ହେଇଥିଲା, ପୋଟଳ କୁର୍ମା ବି ହେଇଥିଲା, ଦହି ସାଲାଡ଼ ଆଉ ରହିଲା ପନିର। ବହୁତ ଭଲ ଆଇଟମ୍, ବହୁତ ଭଲ ଟେଷ୍ଟ ବି ଲାଗିଲା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋ ଥାଳିରେ ସବୁ କ'ଣ କ'ଣ ହେଇଛି। ଅଙ୍କୁ ଖାଇବ ବିରିୟାନୀ, ମୁଁ ଖାଇବି ହ୍ୱାଇଟ୍ ରାଇସ୍। ଆମ ମା ପିଲା ପାଇଁ ପୁରା ଅଲଗା ଅଲଗା କରି ଆଣିଛି। ସେ ଖାଲି ପାଣି ପିଉଛି, ଦେଖନ୍ତୁ। ବାବା ଖାଉଛନ୍ତି। ଫାଇନାଲି ଏଇଠି ଆମେ ସବୁ ସାଙ୍ଗ ହେଇକି ଖାଇଲୁ। କୁଆ ବାବା ତ ସାଧା ସାଧା, ସେ ପୋଟଳ କୁର୍ମା ଆଣିଲେନି। ଏଇଠି ଅପା ବି ତାର ଚଲେଇଛି ଖାଇବା। ଝିଅ, ଗୁଡୁ, ମାମୁନ, ଭାଉଜ ସମସ୍ତେ ଅଛୁ ଏଇଠି। ବାବାଙ୍କ ଷ୍ଟାଫ୍ମାନଙ୍କ ସହିତ ସମସ୍ତେ କଥା ହେଉଛି, ଯାହାର ପୁରୁଣା। ଇଏ ବି ଆମର ଜଣେ ପୁରୁଣା ଲୋକ କୋରାପୁଟର। ସୁଜାତା ଆସିଗଲେ, ଯିଏକି ମୁଁ ଆପଣମାନଙ୍କୁ କହୁଥିଲି କାହା ଘରକୁ ଆମେ ଆସିଥିଲୁ ବୋଲି। ଆଉ ଫାଇନାଲି ଆମେ ଆଇସ୍କ୍ରିମ୍ ବି ଖାଇଲୁ। ଏଇଠି ଅଙ୍କୁ ଟିକେ ସେଇଠି ପାର୍କ ଯେହେତୁ କରିଛନ୍ତି, ଅଙ୍କୁ ଖେଳିବାକୁ ବି ଟିକେ ପଳେଇଲା। ବହୁତ ସୁନ୍ଦର ସଜାସଜି, ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଗୋଟେ ଦେଖାଉଛି। ଫାଇନାଲି ଏଇଟା ହେଉଛି ପୂଜାରୀପୁର ୟୁଜିଏମ୍ଇ ସ୍କୁଲ, ଯେଉଁଟାକି ଛୁଆବେଳେ ଆମେ ତିନି ଭାଇ ଭଉଣୀ ଏଇଠି ପଢ଼ିଥିଲୁ। ଏଇ ସ୍କୁଲରେ ଆମର ବହୁତ ସ୍ମୃତି। ଆମେ ତିନି ଭାଇ ଭଉଣୀ ଯାକ ଏଇଠି ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲୁ। ତାପରେ ଆମେ ଦୁଇ ଭଉଣୀ ଗଲୁ ଗାର୍ଲସ ସ୍କୁଲ, ଭାଇ ଗଲା ହାଇସ୍କୁଲ। ତ ତିନି ଜଣ ଯାକ ଏଇଠି ସାନ ବଡ଼ ହେଇକି ପଢ଼ୁଥିଲୁ। ତ ଯେହେତୁ ଆଜି ଥିଲା ସଣ୍ଡେ, କୋରାପୁଟରେ ସଣ୍ଡେ ହେଉଛି ୱିକଲି ହାଟ, ଯେଉଁଟାକି ସାପ୍ତାହିକ ହାଟଟା ହେଉଛି ଆମର ରବିବାର ଦିନ। ତ ଆମେ ସେ ଟିକେ ହାଟକୁ ପଳେଇ ଆସିଲୁ, ପନିପରିବା ଦେଖିଲୁ ସବୁ କ'ଣ କ'ଣ ଆସିଛି। ତ ହାଟ ବୁଲିବାକୁ ଖାସଲି ମୋତେ ବହୁତ ଭଲ ଲାଗେ। ମାଛ ବଜାର ଆଉ ପନିପରିବା ବଜାର, ଏଇ ଦୁଇଟା ବଜାର ବୁଲିବାକୁ ମୋତେ ବହୁତ ପସନ୍ଦ। ଆପଣମାନେ ଦେଖିଥିବେ, କେତେ ସାରା ପୁରା ହାରା ଫୁଲା ପନିପରିବା ଏଇଠି ମିଳୁଛି। ବହୁତ ବଢ଼ିଆ, ବହୁତ ଖୁସି ବି ଲାଗେ। ମାନେ କୋରାପୁଟର ତାଜା ତାଜା ପରିବାକୁ ଦେଖିବାକୁ ବହୁତ ଖୁସି ଲାଗେ। ଏସବୁକୁ ଦେଖିଲେ ମୋତେ ପୁରୁଣା କଥା ସବୁ ମନେ ପଡ଼ିଯାଉଛି। ଯେହେତୁ ଆମେ ପ୍ରାୟ 20 ବର୍ଷ ପୁରା କୋରାପୁଟରେ ଆମେ ରହିଥିଲୁ। ତାପରେ ଆଫ୍ଟର ମ୍ୟାରେଜ୍ ଆମେ ଯିଏ ଯୁଆଡ଼େ ବି ପଳେଇଲୁ। ତ ଆପଣ ମୋର ଗୋଟେ ରିଲ୍ ବି ମୋର ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛି, ଆପଣମାନେ ଦେଖୁଥିବେ। ଆମେ ଥିଲୁ ସାନ, ମାନେ ସାଙ୍ଗ ହେଇକି ତିନି ଭାଇ ଭଉଣୀ। ଯିଏ ଯାହାର ଆଫ୍ଟର ମ୍ୟାରେଜ୍ ପରେ ବିଛୋଡ଼ ହେଇଗଲୁ। ଏମିତି ଥରେ ଅଧେ ମିଶିଲେ ବହୁତ ଖୁସି ଲାଗୁଛି। ତ ଫାଇନାଲି କୋରାପୁଟକୁ ଆସିକି ତ ବହୁତ ସାରା ଆମର ମେମୋରି ମନା ମଜା କଲୁ, ମେମୋରି ସବୁ ମନେ ପକେଇଲୁ, ପୁରୁଣା ଲୋକଙ୍କ ସହିତ ମିଶିଲୁ, ଦୁନିଆ ବୁଲିଲୁ। ଆପଣମାନେ ଦେଖନ୍ତୁ ଏଇଠି ସାରା ବହୁତ ଗୋନି ଭାଇ, ମୁଁ ମାନେ ମୋ ଜୋଇଁ ଆଙ୍କେ ସବୁ ଯାକ କ'ଣ ସବୁ ପରିବାପତ୍ର କିଣିଲେ। ଏଇଠି ଆମେ ବୁଲୁଛୁ ହାଟ ସାରା। ଥରେ ଆସନ୍ତୁ ଆପଣମାନେ ବି କୋରାପୁଟ ହାଟ ବୁଲନ୍ତୁ, ବହୁତ ମଜା ଲାଗେ। ବାବା ଏଇଠି ବାବାଙ୍କର ମୋର ବସିଛୁ, ବାବା ଫୁଲକୋବି କିଣୁଛନ୍ତି, ମୁଁ ବ୍ୟାଗ୍ ଦେଖାଉଛି। ଆମ ବାବା ବହୁତ ବଢ଼ିଆ ମାର୍କେଟିଂ କରନ୍ତି। ଏଇଟା ଥିଲା ଆମର ହାଟ ବୁଲାବୁଲି। ସେଇଠି ଆମର ଆଚାର ମଉସା ପଳେଇ ଆସିଲେ, ଯେଉଁଟା ଆମେ ଛୋଟବେଳେ ଆଙ୍କଠୁ ହିଁ ଆମେ ଆଚାର କିଣୁ। ସେଇଠି ଦେଖା ହେଇଗଲା, ସେ ବହୁତ ଖୁସି ହେଇଗଲେ ଆମମାନଙ୍କୁ ଦେଖିକି। ଛୋଟ ଛୋଟ ଥିଲ ଏତେ ବଡ଼ ହେଇଗଲା ବୋଲି, ମାନେ ତେଲୁଗୁ ଲୋକ ତାଙ୍କ ଭାଷାରେ ସାଙ୍ଗେ କହୁଛନ୍ତି। ସେଇଠୁ ଆମେ ପଳେଇ ଆସିଲୁ ପୁଣି ସାଇଡ଼୍ରେ ଆଉ ଗୋଟେ ମାର୍କେଟ, ମାନେ ସେଇ ହାଟ ଭିତରେ ହିଁ ଏଇଟା ହେଉଛି ଆଉ ଗୋଟେ ପଟିଆ। ଏଇଠିକୁ ଆମେ ପଳେଇ ଆସିଲୁ। ଏଇଠି ଟିକେ ଦେଖିବା କ'ଣ ସବୁ ପରିବା ଥୁଆ ହେଇଛି। ବହୁତ ସାରା ପରିବା ଥୁଆ ହେଇଥିଲା। ଆମେ ସବୁଆଡ଼େ ବୁଲିଲୁ, ହାଟର ସବୁ ଲୋକଙ୍କୁ, ବହୁତ ବହୁତ ସାରା ଲୋକଙ୍କୁ ମିଶିଲୁ। ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ସବୁଆଡ଼େ ଟିକେ ବୁଲେଇକି। ବହୁତ ସାରା ପରିବା ଆସିଛି ଆଜି, ଯେହେତୁ ଏଇଠି ରବିବାର ସାପ୍ତାହିକ ହାଟ। ଆମେ ଦୁଇ ଭଉଣୀ, ସେମାନେ ମାର୍କେଟ କିଣିଲେ, ଆମକୁ ଦେଇଛନ୍ତି ବ୍ୟାଗ୍ ବୋହିବାକୁ। ତ ଆମେ ଆସିଲୁ ଏଇଠି ବ୍ୟାଗ୍ ବୋହି ବୋହି ଆମେ ଚାଲିଲୁ। ଶେଷରେ ସେ ବ୍ୟାଗ୍ ବି ମାନେ ଛିଡ଼ି ପଡ଼ିଲା, ଏତେ ସାରା ଓଜନ ସେ ପରିବା ପତ୍ର। ଦେଖନ୍ତୁ ଆମେ ସବୁ ଫ୍ୟାମିଲି ମେମ୍ବର ଆଜି ପଳେଇ ଆସିଛୁ ହାଟକୁ। ଆମେ ହାଟ କରିବୁ, ପରିବାପତ୍ର କିଣିବୁ। କିଣି ସରିଲା, ଆଉ କିଛି ବି ଭିଡ଼ିଓ ଅଛି ଯେଉଁଟାକି ଦେଖିଲେ ଅଧିକ ବି ହେଇଯିବ। ତ ଫାଇନାଲି ଆମେ ବାଇକ୍ ନେଇକି ପଳେଇଲୁ ଏବେ ଦାଦାଙ୍କ ଘରକୁ, ଦାଦାଙ୍କ ଘରକୁ ଟିକେ ବୁଲିକି ଯିବୁ ବୋଲି। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ରୋଡ଼ଟା ଦେଖନ୍ତୁ। ଘରୁ ଫେରିଲେ ସାରି ଆମେ ପହଞ୍ଚିଗଲୁ ଆସିକି ବାଟ ମଙ୍ଗଳା ମନ୍ଦିର। ତ ବାଟ ମଙ୍ଗଳା ମନ୍ଦିରକୁ ଆମେ ପଳେଇ ଆସିଲୁ। ଯେହେତୁ ସେତେବେଳକୁ 4:30-5 ପାଖାପାଖି ହେଇଥିଲା, ମନ୍ଦିର ଖୋଲା ନଥିଲା, ଫିର୍ ବି ଆମେ ବାହାର ଦର୍ଶନ କରିକି ଗଲୁ। ବହୁତ ଦିନ ପରେ ମୁଁ ମନ୍ଦିରକୁ ଆସିଲି। ତ ଏଇଠି ବାଟମଙ୍ଗଳା ମନ୍ଦିରକୁ ଆମେ ଦର୍ଶନ କରିକି ଆମ ବଡ଼ ଦାଦାଙ୍କ ଘରକୁ ଗଲୁ। ଏଇ ପାଖାପାଖି ଆମ ବଡ଼ ଦାଦା ରୁହନ୍ତି, ଯିଏକି ମୋ ଦାଦା ଶ୍ୱଶୁର, ଦୁଇଟା ଦାଦା ଶ୍ୱଶୁର ଆମର କୋରାପୁଟରେ ରୁହନ୍ତି। ତ ଫାଇନାଲି ତାଙ୍କ ଘରରୁ ରିଟର୍ଣ୍ଣ ହେଇସାରିଲା ପରେ ଆମେ ଆସିଲୁ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ରୋଡ଼ଟା, ଯେଉଁଟାକି ଆମେ ଚାଲିଲୁ ଜଗନ୍ନାଥ ମନ୍ଦିରକୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପୂଜା ଦୋକାନ, ଜୋତା ଷ୍ଟାଣ୍ଡ। ଜୋତା ଷ୍ଟାଣ୍ଡରେ ଆମେ ଜୋତା ରଖିଦେଲୁ। ତ ସେଇଠୁ ବାହାରିଲୁ, ପୁଣି ଯିବୁ ସାବର ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ ଜୀ। ତ ଆପଣମାନେ ଆସିଥିଲେ ଦେଖିଥିବେ, ସେଇଟା ହେଉଛି ସାବର ଶ୍ରୀକ୍ଷେତ୍ର, ଯେଉଁଟାକି ଆମର ଶ୍ରୀକ୍ଷେତ୍ର ପୁରୀ। ସାବର ଶ୍ରୀକ୍ଷେତ୍ର ହେଉଛି ଆମ କୋରାପୁଟ, ଆମ ସାବର ଶ୍ରୀକ୍ଷେତ୍ର କୋରାପୁଟ। ତ ଫାଇନାଲି ଅଙ୍କୁ ଦେଖୁଥାନ୍ତୁ, ପୁରା 22 ପାହାଚ ଚଢ଼ି ଚଢ଼ି ଉପରକୁ ପଳାଉଛି। ଭାଗବତ ଘର ଲେଖା ହେଇଛି ଦେଖନ୍ତୁ ଏଇଠି। ତ ବହୁତ ସୁନ୍ଦର ମନ୍ଦିର, ଏବେ ବହୁତ ଡେଭଲପ୍ କରିଦେଲେ, ବହୁତ ଭଲ ବି ଲାଗୁଛି। ମାନେ ବୁଲିବା ପାଇଁ ବହୁତ ସାରା ଠାକୁର ପାର୍ଶ୍ୱ ଦେବତା ରଖିଛନ୍ତି। ଏଇଠି ଟିକେ ଠାକୁରଙ୍କୁ ଦେଖିଲେ ଆପଣମାନଙ୍କୁ ଟିକେ ଦୂରରୁ ଦେଖେଇ ଦେଉଛି ଠାକୁରଙ୍କୁ, ଯେହେତୁ ଭିତରେ ଏଣ୍ଟ୍ରି ନାହିଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଫଟୋ ଉଠାଇବା ପାଇଁ। ତ ଆମେ ଏଇଠି ଟିକେ ବୁଲାବୁଲି କରିଦେଲୁ, ଫଟୋ ସୁଟ କରିଦେଲୁ ପୁରା। ଆପଣମାନଙ୍କୁ ଦେଖେଇ ଦେଉଛି ହେଉଛି ମନ୍ଦିର ବାହାରର, ଯେଉଁଟାକି ଆମର ବହୁତ ସାରା ଠାକୁର, ମାନେ ଜଗନ୍ନାଥ ହିଁ ବହୁତ ରୂପରେ ଏଇଠି ପାର୍ଶ୍ୱ ଦେବତା ରୂପେ ଅଛନ୍ତି। ମୁଁ ଖାଲି ହାଲକା ହାଲକା ଆପଣମାନଙ୍କୁ ଦେଖେଇ ଦେଉଛି, ଯେହେତୁ ଟାଇମ୍ ବି ହେଇଗଲାଣି, ଆମକୁ ରିଟର୍ଣ୍ଣ ହେବାକୁ ପଡ଼ିବ ମାଲକାନଗିରି। ତ ସେଥିପାଇଁ ମୁଁ ଏତେ ଲଙ୍ଗ୍ ଭିଡ଼ିଓ ନ କରିକି ସର୍ଟ ସର୍ଟ ଭିଡ଼ିଓ କରିକି ମୁଁ ସବୁ ଠାକୁରଙ୍କର ହାଲକା ଫୁଲକା ଭିଡ଼ିଓ କରିଦେଇଛି। ତ ଏନ୍ଜୟ କରନ୍ତୁ। ଅଙ୍କୁ ମାମନର ତ ଖେଳ ଚାଲିଛି ଏଇଠି। ଏଇଟା ସବୁ ପାର୍ଶ୍ୱ ଦେବତା। ଏଇଟା ରହିଲା ଲକ୍ଷ୍ମୀ ମନ୍ଦିର, ଆଉ ସେଇପଟଟା ଜଗନ୍ନାଥଙ୍କର ପୁରା ସମସ୍ତ ରୂପ, ଠାକୁରଙ୍କର ବିଭିନ୍ନ ପ୍ରକାର ରୂପ। ଏପଟେ ହେଉଛନ୍ତି ପାର୍ଶ୍ୱ ଦେବତା ମାନେ ଅଛନ୍ତି। ଏଇଟା ଥିଲା ସ୍ନାନ ମଣ୍ଡପ, ଯେଉଁଟାକି ଆପଣ ଦେଖୁଛନ୍ତି ସ୍କୋୟାର ଟାଇପ୍ର ଯେଉଁଟା ଅଛି। ମନ୍ଦିରର ବହୁତ ସାରା ଲାଇଟ୍ ଲଗେଇଛନ୍ତି, ମାନେ ଭେରାଇଟି ଗୋଟେ ଗୋଟେ ଲାଇଟ୍ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଆପଣ ଏଇ ମନ୍ଦିରଟାକୁ କେତେବେଳେ କେଉଁ କଲର୍ର ଆସୁଛି। ତ ଏଇଟା ତଳ ପୋର୍ସନ୍, ଯେଉଁଟାକି 22 ପାହାଚ ତଳକୁ ଆମେ ଓହ୍ଲେଇ ପଡ଼ିଲୁ। ଏଇଠି ଦେଖନ୍ତୁ ବହୁତ ସାରା ପାର୍ଶ୍ୱ ଦେବତା, ଏଇଠି ଶିବ ଠାକୁର ବହୁତ ସାରା ବିଭିନ୍ନ ରୂପରେ ଅଛନ୍ତି। ତ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ସ୍ପିଡ଼୍ରେ ନେଇକି ଦେଖେଇ ଦେଉଛି ଭିଡ଼ିଓ ଆପଣମାନଙ୍କୁ। ଏଇଠି ବଢ଼ିଆ ମାନେ ବହୁତ ସ୍ପେସ୍ ଅଛି। ଯେଉଁଟାକି ଆମ ଆନନ୍ଦ ଆନନ୍ଦ ବଜାର ଲୋକ ଖାଇବା ପାଇଁ ବି ବହୁତ ସାରା ସ୍ପେସ୍ ଅଛି। ସେଇ କର୍ଣ୍ଣରକୁ ଯେଉଁଟା ଦେଖାଉଥିଲି, ସେଇଠି ନେଇକି ଡେଲି ଖାଇବା, ଯେଉଁଟାକି ଆମର ଆନନ୍ଦ ବଜାର ଭୋଗ ଦିଆ ହେଉଛି। ତ ଫାଇନାଲି ଏସବୁ ଆମେ ଦେଖିକି ପଳେଇ ଆସିଲୁ ଭୋଗ ନେବା ପାଇଁ। ଏଇଠି ଆମେ କୁଆ ବାବା ଯାଇଛନ୍ତି ମାଲପୁଆ ଆଣିବାକୁ। ମାଲପୁଆ ନେଇକି ପଳେଇ ଆସିଲେ। ତ ଚାଲିଲୁ, ଆମେ ପୁଣି ତଳକୁ ଯିବୁ। ସେଇଠୁ ଆମେ ପଳେଇ ଆସିଲୁ ମୋତିଲା ମା, ଜୟ ମା ମୋତିଲା ମା କି ଜୟ। ତ ଏଇଠିକୁ ପଳେଇ ଆସିଲୁ ପୋଲିସ ଲାଇନ୍, ଯେଉଁଟାକି ମୋତିଲା ମନ୍ଦିର ଭିତରେ ଫଟୋ ଉଠେଇବାର ମନା। ସେଥିପାଇଁ ମୁଁ ଆପଣଙ୍କୁ ଭିତରକୁ ନେଇପାରିଲିନି, ବାହାରୁ ଦେଖେଇ ଦେଉଛି ଆପଣଙ୍କୁ ମା ମୋତିଲା ମାଙ୍କର ମନ୍ଦିର। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପୋଲିସ ଏମ୍ଇ ସ୍କୁଲ, ଯେଉଁଟାକି କୁଆ ବାବାଙ୍କର ପୁରୁଣା ସ୍କୁଲ। ସେ ମୋତେ ଦେଖେଇଲେ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ହେଉଛି ଗୁଣ୍ଡିଚା ମନ୍ଦିର। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ରୋଡ଼। ଆଉ ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ସେଇଠି ଲେଖା ହେଇଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଏଇଠି ଠାକୁର ଆସିକି ଆମର ରଥଯାତ୍ରାରେ ଯେଉଁ ବେଶ ହୁଏ, ଏଇଠି ରୁହନ୍ତି। ତ ଫାଇନାଲି ଆମେ ପଳେଇ ଆସିଲୁ, ଚାଲି ଚାଲି ଗଲୁ ଆଜି। ଯେଉଁଟାକି ମନ୍ଦିରର ପାଖ ଷ୍ଟାଣ୍ଡ, ସେଇଠି ଅପାମାନେ ଆମକୁ ୱେଟ୍ କରିଛନ୍ତି। ତ ଗାଡ଼ି ଆସିକି ପହଞ୍ଚିଗଲାଣି, ଆମେ ଏବେ ପଳେଇବୁ। ମଜା ଲାଗିଲା ଏଥର, ମାନେ ଦିନଟା ବହୁତ ଖୁସି ଲାଗିଲା। ଆପଣ ଏମାନେ ଏଇଠି ବି ଦେଖିଥାନ୍ତୁ, ଏଇଠି ବି ଏଇଟା ଡେଲି ମାର୍କେଟଟା, ଏ ଲାଇନ୍ରେ ଡେଲି ମାର୍କେଟଟା। ଯେହେତୁ ଆଜି ସଣ୍ଡେ, ତ ବହୁତ ସମୟ ପର୍ଯ୍ୟନ୍ତ ଏମାନେ ବି ବିକ୍ରି କରୁଛନ୍ତି ପରିବାପତ୍ର। ତ ଏମିତିଆ ଚାଲି ଚାଲି ଆମେ ପଳେଇ ଆସିଲୁ ମାର୍କେଟ ଉପରକୁ। ଏଇଠି ଗାଡ଼ି ଆମର ଯେହେତୁ ପାର୍କିଂ କରିଦେଇଥିଲୁ, ବହୁତ ଜାମ୍ ହେଇଯାଉଛି ରୋଡ଼, ତ ଗାଡ଼ି ଆମେ ରଖିକି ପଳେଇଥିଲୁ ମନ୍ଦିର ଦର୍ଶନ କରିବାକୁ। ଫାଇନାଲି ସମସ୍ତେ ଗାଡ଼ିରେ ପୁଣି ଚଢ଼ି ପଡ଼ିଲୁ, ଆମେ ବାହାରିଲୁ ମାଲକାନଗିରି ଅଭିମୁଖେ। ପଳେଇ ଆସିଲୁ ଜୟପୁର। ଜୟପୁରରେ ଆମେ ଏଇଠି ୱେଟ୍ କରିଛୁ, ଯେହେତୁ ବସ୍ ଆସିଛି, ବାବାମାନେ ବସ୍ରେ ଯିବେ ନବରଙ୍ଗପୁର। ତ ତାଙ୍କେ ଜଗାକାଳିଆ ବସ୍ରେ ତାଙ୍କେ ଚାଲିଲେ, ବାଇ ବାଇ। ତ ବାବା ଭାଇ ସମସ୍ତେ ପଳେଇ ଆସିଲେ, ଆମେ ବି ପଳେଇ ଆସିଲୁ। ତ ଫାଇନାଲି ସେମାନେ ଗଲେ ନବରଙ୍ଗପୁର, ଆମେ ପଳେଇ ଆସିଲୁ ମାଲକାନଗିରି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଯେଉଁ ଭୁଲିବେନି। ଯେଉଁମାନେ ନ୍ୟୁ ଭିଉର୍ସ ଅଛନ୍ତି, ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଗୋଟେ ନୂଆ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଏମିତିଆ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ପହଞ୍ଚେଇ ଦେବି। ରହିଲି, ଜୟ ଜଗନ୍ନାଥ, ଜୟ ମୋତିଲା ମା, ଜୟ ମା ବାଟ ମଙ୍ଗଳା କି ଜୟ ହଉ।